नमस्कार प्राइम ओडिसा को आपनको स्वागत करूछि मु स्मृति लग्ना प्रथमे नजर पकाइबा हेडलाइन्स उपरे हेडलाइन्स इज ब्रॉट यू बाय खाना कोइसा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर नूतन शिक्षा नीतिर एक वर्ष पूर्ति अवसर में देशवासी और विद्यार्थी को मोदी संबोधन कहले राष्ट्रीय शिक्षा नीति नुआ भारत गढ़ यह एक बड़ मिशन पिला शिक्षा पद्धति में आसी क्रांतिकारी परिवर्तन डेंगुर हॉटस्पॉट पलटि भुवनेश्वर 24 घंटे पुणी 32 डेंगू रोगी चिन्हट राजधानी में डेंगू आक्रांतों संख्या 453 को वृद्धि राउरकेला और कोरापुट भी स्थिति संगीन जल संपद विभाग एवं ठिकादार पोसा विभाग माटी उपरे सीमेंट खसी ठकी नहीं 6 कोटी पानी आसवा पूर्व केनाल खसीगला पलस्तरा ठिकादार सुरक्षा रे मंत्री सचिव और विधायक चर्चा रे जल संपद मंत्री रघुनंदन दास व अनुगर आंबेडकर को अपमान संविधान प्रणेता फोटो को अधा राति रास्ता को फिंगिबा को नहीं तेजुची असंतोष बीजेडी काहीकि चुप हो बसी प्रश्न उठाइले दलित संगठन कार्यानुष्ठान न नेले जोरदार आंदोलन नहीं चेतावनी 78 कोटी टंका पिचु गिला अभियान रहबो तदंत किए देउची ठिकादार को सुरक्षा ताकुने उठिला प्रश्न विवाद रे मंत्री तुषारकांति बेहरा व ब्लॉक चेयरमैन बाबू नायक जिलापाल कहले दरकार पड़िले ठिकादार को विरुद्ध रे न्याय जीव कार्यानुष्ठान राज्यसभा सांसद सुशील मोदी पछुआ वर्ग सर्वे संपर्कित प्रश्न में मंत्री उत्तर आनी राज्य राजनीति में झड़ बीजेपी बीजेडी मुहांमुही बीजेपी कहला पछुआ वर्ग वोट पर सर्वे कार्ड खेली मुख्यमंत्री नवीन पटनायक बीजेडी जवाब सबकि सांविधानिक व्यवस्था भितर आसंता कालिठु ऑफलाइन रे हेबो मैट्रिक परीक्षा रेगुलर स्टेट ओपन व मध्यमारे देबे 15,000 अधिक परीक्षार्थी कोविड गाइडलाइन भितर हेबो परीक्षा चूड़ांत पर्याय प्रस्तुति अगस्त 5 रे सरिबो एग्जाम संपूर्ण खबर को आसीबा राष्ट्रीय शिक्षा नीति नुआ भारत गढ़िबो नूतन शिक्षा नीतिर एक वर्ष पूर्ति अवसर में देशवासी व विद्यार्थी को संबोधन करी प्रधानमंत्री नरेंद्र मोदी एक से कहते नूतन शिक्षा नीति एक बड़ मिशन पिलांको शिक्षा पद्धति में क्रांतिकारी परिवर्तन आसी 11 स्थानीय भाषा में इंजीनियरिंग पाठ पढ़ा सूचना देखते प्रधानमंत्री एथसत विदेशी छात्र छात्री शिक्षा नीतिर लाभ उठाई पारे यह अवसर में दीक्षा पोर्टाल सफलता कथा कहले प्रधानमंत्री नई राष्ट्रीय शिक्षा नीति को एक साल पूरा होने पर सभी देशवासियों और विशेषकर सभी विद्यार्थियों को बहुत बहुत शुभकामनाएं नूतन शिक्षा नीतिर एक वर्ष पूर्ति अवसर में आज समस्त देशवासी और विद्यार्थी को संबोधन करिछंती प्रधानमंत्री नरेंद्र मोदी समस्त देशवासी और विद्यार्थी को अभिनंदन जनाए मोदी कहते राष्ट्रीय शिक्षा नीति नुआ भारत गढ़ भारत स्वाधीनतार 75 वर्ष पूर्ति अवसर में अमृत महोत्सव पालन अवसर में एभली भल मुहूर्त आसी राष्ट्रीय शिक्षा नीति नुआ भारत गठन में मुख्य भूमिका नहीं राष्ट्र निर्माण यह एक प्रमुख अंश राष्ट्रीय शिक्षा नीति एक बड़ मिशन एवं यार आधुनिकीकरण कर अवसर में दीक्षा पोर्टाल सफलता कथा कहते प्रधानमंत्री जिस सुनहरे भविष्य के संकल्प के साथ आज हम आजादी का अमृत महोत्सव मना रहे हैं उस भविष्य की ओर हमें आज की नई पीढ़ी ही ले जाएगी भविष्य हम कितना आगे जाएंगे कितनी ऊंचाई प्राप्त करेंगे ये इस बात पर निर्भर करेगा कि हम अपने युवाओं को वर्तमान में यानी आज कैसी शिक्षा दे रहे हैं कैसी दिशा दे रहे हैं The new education policy 2020 stands on the four pillars of quality, equity, access and affordability. Themes that run through many of the reforms brought about by the visionary leadership of Prime Minister Sri Narendra Modi ji.
କରୋନା କାଳରେ ସାରା ଦେଶରେ ଚାଲିଥିବା ଅନ୍ଲାଇନ୍ ଶିକ୍ଷାକୁ ପ୍ରଶଂସା କରିଥିଲେ ମୋଦି। ମୋଦି କହିଥିଲେ ଯୁବବର୍ଗଙ୍କ ଉତ୍ସାହ ପ୍ରଶଂସନୀୟ, ନିଜ ପରିଚୟ ସୃଷ୍ଟି କରିବାରେ ସେମାନେ ସିଧହସ୍ତ। ଯୁବକଙ୍କୁ ସୁଯୋଗ ଦରକାର, କୌଣସି ପ୍ରତିବନ୍ଧକ ଲଗାଇବା ଅନୁଚିତ। ଏହି ନୀତିରେ ଛାତ୍ରଛାତ୍ରୀ କୌଣସି ଷ୍ଟ୍ରିମ୍କୁ ବାଛିପାରିବେ କିମ୍ବା ଛାଡ଼ିପାରିବେ। ପିଲାଙ୍କ ଶିକ୍ଷା ପଦ୍ଧତିରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିଛି। ଏଥିସହ ନୂଆ ନୂଆ ଯୋଜନାରେ ଭାରତର ଭାଗ୍ୟ ପରିବର୍ତ୍ତନ ହେବ। ବିଦେଶୀ ଛାତ୍ରଛାତ୍ରୀ ଏବେ ଭାରତର ନୂଆ ଶିକ୍ଷାନୀତିର ଲାଭ ଉଠାଇବେ। बीते एक वर्ष में राष्ट्रीय शिक्षा नीति को आधार बनाकर अनेक बड़े फैसले लिए गए हैं। आज इसी कड़ी में मुझे बहुत सारी नई योजनाएं, नए इनिशिएटिव्स, इसकी शुरुआत करने का सौभाग्य मिला है। साथियों, ये महत्वपूर्ण अवसर ऐसे समय में आया है जब देश आजादी के 75 साल का अमृत महोत्सव मना रहा है। मोदी कहिछन्ति एही नीति अंतर्गत स्थानीय भाषा उपरे बेसी गुरुत्व दिया जायछि। मातृभाषा रे पढ़िबा द्वारा गरीब पिलांको उत्साह बढ़िबो। गाँ गाँ रे प्ले स्कूल हेबो, धनी और गरीब पिला हसी खेली पढ़िबे। शिक्षक माने निज निज विभाग को परामर्श देबे। राष्ट्रीय शिक्षा नीति होउछि गांधीजी को दूरदर्शी विचार। 3 लक्षर अधिक पिला अच्छा जो मैंने सांकेतिक भाषा उपर निर्भर करती। एवं साइनिंग लांगुएज को गुरुत्व दि जाए विकल्प व्यवस्था कर राष्ट्रीय शिक्षानी में साइनिंग लांगुएज अंतर्भुक्त हो 11 स्थानीय भाषा इंजीनियरिंग पाठ पढ़ा। आप सभी महानुभावों, शिक्षकों, प्रधानाचार्यों, नीतिकारों ने राष्ट्रीय शिक्षा नीति को धरातल पर उतारने में बहुत मेहनत की है। कोरोना के इस काल में भी लाखों नागरिकों से, शिक्षकों, राज्यों, ऑटोनोमस बॉडी से सुझाव लेकर, टास्क फोर्स बनाकर नई शिक्षा नीति का चरणबद्ध तरीके से लागू किया जा रहा है। नूतन शिक्षा नीति में समस्तंगर सहयोग रहिबा आवश्यक बोली कहिछन्ति प्रधानमंत्री। ଦେଶର ଭବିଷ୍ୟତ ରୂପରେଖ ଆପଣମାନଙ୍କ ହାତରେ ରହିଛି। ଆମମାନଙ୍କ ପରିଶ୍ରମ ଓ ଉତ୍ସର୍ଗ ଏକ ନୂଆ ଯୁଗକୁ ସାକ୍ଷାତ କରିବ ବୋଲି ମୋଦି କହିଛନ୍ତି। ନୂତନ ଶିକ୍ଷାନୀତିକୁ ସମର୍ଥନ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାବିତ। ତ NP 2021 ମାଧ୍ୟମକୁ ଚକ୍କରରେ ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି ଆଣ୍ଡ ଇଞ୍ଜିନିୟରିଂ ପଢ଼ା ବି ହେବ ଓଡ଼ିଆରେ ଆଣ୍ଡ ଆମର ମେନ୍ ଜିନିଷ ହେଲା ଅଣ୍ଟରପ୍ରିନରସିପ୍। ଆମର ଟୋଟାଲି ଦୁନିଆର କେତେ ଲୋକ ଖାଲି ଜବ୍ରେ ହିଁ ଡିପେଣ୍ଡ ହେଇକି ରହୁଛନ୍ତି। ସେମାନେ ଏହା ଭାବୁଛନ୍ତି କି ହଁ ଜବ୍ କରିଦେବା, MBA କରିକି ଫିଲ୍ଅପ୍ ହେଇଗଲା, ବଟ୍ ସେମାନେ ବୁଝିପାରୁନାହାନ୍ତି ଅଣ୍ଟରପ୍ରିନରସିପ୍ କେତେ ଇମ୍ପୋର୍ଟାଣ୍ଟ ଆଜିକାଲିକା ଦିନରେ। ନୀତି ଆର ବର୍ଷ ମାନେ ଧାର୍ଯ୍ୟ ହୋଇଥିଲା, ଏ ବର୍ଷ ଲାଗୁ ହେଲା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ। ଏବଂ ଆଉ ଗୋଟେ ବଡ଼ ଖୁସିର ଖବର ହେଉଛି ଯାହାକି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପୂର୍ବତନ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର, ସେ ନିଜେ ଏହାକୁ ତ୍ୱରାନ୍ୱିତ ଆଗକୁ କରିବେ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଜାତୀୟ ଶିକ୍ଷାନୀତି ଆଗକୁ ତାଙ୍କ ତତ୍ତ୍ୱାବଧାନରେ ତ୍ୱରାନ୍ୱିତ ହେଉ। ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ ଆଜିର ଯେଉଁ ନ୍ୟୁ ଏଜୁକେସନ୍ ପଲିସିର ଇମ୍ପ୍ଲିମେଣ୍ଟେସନ୍ର ଯେଉଁ ବର୍ଷେ ହେଲା, ଯେ ଆଜି ଯେଉଁ ପ୍ରାଇମ୍ ମିନିଷ୍ଟର ବହୁତ ଜିନିଷ ଆଜି ଲଞ୍ଚ କଲେ, ଯେଉଁ ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି, ଆଉ ହେଉଛି ନ୍ୟାସନାଲ୍ ଡିଜିଟାଲ୍ ଆର୍କିଟେକ୍ଚର୍ ଯେଉଁ କରାଗଲା, ତାପରେ ଯେଉଁ ବିଦ୍ୟା ପ୍ରକାଶ ସେସବୁ ଲଞ୍ଚ କରାହେଲା, ବହୁତ ପ୍ରୋଗ୍ରାମ ଆସି ସେ ଲଞ୍ଚ କରିଛନ୍ତି। ଏହାଦ୍ୱାରା ନିଶ୍ଚିତ ମାତ୍ରାରେ ଆମର ଶିକ୍ଷା ବହୁତ ଆଗକୁ ଯିବ, ଆମର ରେଙ୍କିଙ୍ଗ ବଢ଼ିବ, ରିସର୍ଚ୍ଚ ଉପରେ ସେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆଉ ବେଶୀ କରି ଯେଉଁ ଏକ୍ଜିଟ୍ ଆଉ ମଲ୍ଟିପୁଲ୍ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଲିସି ହେଲା, ସେ ଯେକୌଣସି ପିଲା ଯେକୌଣସି ମୁହୂର୍ତ୍ତରେ ସେ ବିଭିନ୍ନ ଏଜୁକେସନ୍କୁ ପଢ଼ିକି ବି ଅଧାରୁ ଛାଡ଼ିଗଲେ ତା'ର ସେଇଟା ପାଠପଢ଼ା ଲସ୍ ହେବନି, ସେ ଗୋଟେ ଡିଗ୍ରୀ ନେଇକି ଯିବ। ଏଥିସହ ଟୋକିଓ ଅଲମ୍ପିକ୍ସରେ ଭାରତର ଯୋଗଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଡରାଉଛି ଡେଙ୍ଗୁ, ଭୁବନେଶ୍ୱରରେ ସ୍ଥିତି ରହିଛି ସାଂଘାତିକ। ଏବେ ସୁଦ୍ଧା 453 ରୋଗୀ ଚିହ୍ନଟ ହୋଇସାରିଲେଣି। ସେପଟେ ରାଉରକେଲା ଏବଂ କୋରାପୁଟରେ ମଧ୍ୟ ସ୍ଥିତି ଜଟିଳ ରହିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି କରୋନା ଭଳି ଡେଙ୍ଗୁକୁ ମହାମାରୀ ରୂପ ଦେବା ଯୋଜନାରେ ରାଜ୍ୟ ସରକାର। କଂଗ୍ରେସ ମଧ୍ୟ ବର୍ଷିଛି, ଯାହାର ଜବାବ ରଖିଛି ବିଜେଡି। ଡେଙ୍ଗୁର ଡେଡ୍ଲି ହଟ୍ସ୍ପଟ୍ ଭୁବନେଶ୍ୱର। 24 ଘଣ୍ଟାରେ ପୁଣି ଚିହ୍ନଟ ହେଲେ 32 ଜଣ ଡେଙ୍ଗୁ ରୋଗୀ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 453କୁ ବୃଦ୍ଧି। କରୋନା ସହ ରାଜଧାନୀରେ ଡରାଇଲେଣି ଡେଙ୍ଗୁ।
ଗତକାଲି 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ, ଆଜି ପୁଣି 32 ରୋଗୀ, ଫଳରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 453କୁ ବୃଦ୍ଧି ପାଇଛି। ସଫେଇ ଓ ସଚେତନତା ପାଇଁ ପ୍ରତି ସମୟଦନଶୀଳ ଅଞ୍ଚଳରେ ଦୈନିକ 280 ଟଙ୍କା ହିସାବରେ 20 ଜଣ ଲେଖାଏଁ ଲୋକଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଭୁବନେଶ୍ୱର ନୁହେଁ, ରାଉରକେଲାରେ ଏବେ ସୁଦ୍ଧା 15 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରର ରେଲୱେ କଲୋନୀ ବନ୍ଧମୁଣ୍ଡା ସେକ୍ଟର 20ରେ ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି। ବଡ଼ କଥା ହେଲା, ସବୁ ରୋଗୀଙ୍କ ଟ୍ରାଭେଲ୍ ହିଷ୍ଟ୍ରିରେ ଭୁବନେଶ୍ୱର ଲିଙ୍କ୍ ରହିଥିବା କୁହାଯାଉଛି। ସେହିପରି କୋରାପୁଟ ବନ୍ଧୁଙ୍ଗା ବ୍ଲକର ସାନ ସର୍ପଲି ଓ ବଡ଼ ସର୍ପଲିରେ 47 ଜଣ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ଆନ୍ଧ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କ ଭିତରୁ 10 ଜଣ ଡେଙ୍ଗୁରେ ଆକ୍ରାନ୍ତ ଥିଲାବେଳେ ଓଡ଼ିଶା ସରକାର କହୁଛନ୍ତି ଏହି ସଂଖ୍ୟା 2। ବାବା 2-3-4 ଦିନ ତଳେ ଜ୍ୱରରେ ପୀଡ଼ିତ ହୋଇଥିଲେ, ମୁଁ ନୂଆ ମେଡ଼ିକାଲ ନେଇଥିଲୁ, ସେଥିରେ କିଛି ମ୍ୟାଲେରିଆ ନେଗେଟିଭ କିନ୍ତୁ ଜ୍ୱର ଭୀଷଣ ପ୍ରବଳ ଜ୍ୱର, ସେଠୁ ସାଲାନ ଚଢ଼େଇ ଆଣିଲା ପରେ ଟିକେ କଣ୍ଟ୍ରୋଲ ହୋଇଥିଲା, ତାପରେ 2 ଦିନ ପରେ ଆଉ ଘଣ୍ଟାଟି ପରେ ପୁଣି ଆଉ ଜ୍ୱର ସେଠି ଆରମ୍ଭ ହୋଇଗଲା। ଆଉ ଆମ ଗାଁରେ ପ୍ରତ୍ୟେକ ଘରେ 3-4ଟା ପେସେଣ୍ଟ ଅଛନ୍ତି, ସେମାନେ ବି ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି, ଆଉ କେତେ ଜଣ ମ୍ୟାଲେରିଆ ମଧ୍ୟ, ଆଉ ସେମାନେ ବି ବାହାରକୁ ଯାଇ କେତେଟା ଟ୍ରିଟମେଣ୍ଟ ହେଉଛନ୍ତି, ଏପଟେ କିଛି ସୁବିଧା ନାହିଁ, ମେଡ଼ିକାଲ ଅସୁବିଧା ନଥାଏ, ବାଛି ହେଇକି ବାହାରକୁ ଯାଇ ଟ୍ରିଟମେଣ୍ଟ ନେଇକି ଆସୁଛନ୍ତି। ପାଖ ଆନ୍ଧ୍ରପ୍ରଦେଶ ଯାଇକରି ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କର ଚଳାଚଳ ଭଲ ଅଛି, କିନ୍ତୁ ଗରିବ ଲୋକମାନେ ଗାଁରେ ଏକା ରହିଯାଉଛନ୍ତି, ତାଙ୍କର ସଚେତନ ଅଭାବରୁ କୌଣସି ସହାୟତା ପାଉନାହାନ୍ତି। ରାଜ୍ୟରେ ବଢ଼ୁଥିବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟାକୁ ଦେଖି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେପି କହିଛି ଭୁବନେଶ୍ୱରରେ ଆଗୁଆ ପଦକ୍ଷେପ ନେଇଥିଲେ ଏମିତି ହୋଇନଥାନ୍ତା। ବିଏମ୍ସି ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡେଙ୍ଗୁକୁ ଆଉ ଏକ ମହାମାରୀର ରୂପ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ବିଜେପି। ସେପଟେ ନଗର ଉନ୍ନୟନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି। ସରକାରର ଏ ଭୁଲ ନିଷ୍ପତ୍ତି, ମାନେ ସରକାରର ନିଷ୍ପତ୍ତି ଯୋଗୁଁ ଡେଙ୍ଗୁ ଅଧିକା ବ୍ୟାପିଛି। ଯଦି ପୂର୍ବରୁ ପ୍ରତି କରାଯାଇଥାନ୍ତା ତେବେ ରୋଗ ଏତେ ମାତ୍ରାରେ ବ୍ୟାପି ନଥାନ୍ତା। ସେଥିପାଇଁ ସବୁ 12ଟି ଯାକ ମଣ୍ଡଳରେ ଆମେ ସଚେତନତା ବାର୍ତ୍ତା ସହିତ ସରକାରଙ୍କୁ ମଧ୍ୟ ସଚେତନ କରିବୁ। ଓଡ଼ିଶାରେ ବର୍ତ୍ତମାନ ଡେଙ୍ଗୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଯଦି ଅର୍ବାନ ମନ୍ତ୍ରୀ ନିଜେ ନିଜର ନାଁଟାକୁ କାଟିବା ପାଇଁ, ମର୍ଡ଼ର କେସ୍ରୁ ନିଜର ନାଁଟାକୁ କାଟିବାକୁ ସେ ବ୍ୟସ୍ତ, ପୋଲିସର ହାତ ଗୋଡ଼ ଧରିକି ନିଜ ନାଁଟାକୁ କେମିତି କାଟିବେ ସେଥିପାଇଁ ବ୍ୟସ୍ତ, କିନ୍ତୁ କେମିତି ଡେଙ୍ଗୁ ମୁକାବିଲା ହେବ, କେମିତି ଅର୍ବାନ ଲୋକାଲ ବଡିଜ୍ ଡେଙ୍ଗୁ ମୁକାବିଲା କରିବେ ସେଥିପାଇଁ ନିର୍ଦ୍ଦିଷ୍ଟ କୌଣସି ଡାଇରେକ୍ସନ ଅର୍ବାନ ବିଭାଗରୁ ନାହିଁ। ଏଭଳିଆ ଜାଗାରେ କେଉଁଠି ସେ ଜନ୍ମ ନେଇଛି ଏବଂ ତାକୁ କେମିତି ବିନାଶ କରିବାକୁ ପଡ଼ିବ, ଏବଂ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବେ ପ୍ରାଇଭେଟାଇଜେସନ ଯେଉଁ ହୋଇଛି, ସଫେଇ ଯେଉଁ ନେଇଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆରମ୍ଭ ହୋଇଛି ବୁଶ୍ କଟିଂର କାର୍ଯ୍ୟକ୍ରମ ହୋଇଛି, ଡ୍ରେନେଜରେ ମଧ୍ୟ MLL ପକାଉଛନ୍ତି, ଯେଉଁ କଳା ତେଲ ମଧ୍ୟ ପକାଇବା ଆରମ୍ଭ ହୋଇଛି, ଫଗିଂ ଆରମ୍ଭ ହୋଇଛି, ଆହୁରି ମଧ୍ୟ ଆମେ ପ୍ରତ୍ୟେକ ଦିନ ହେଲ୍ଥ ଅଫିସର ସହିତ ଯେଉଁମାନେ ମ୍ୟାଲେରିଆ ଫାଇଲେରିଆର ଯେଉଁମାନେ ଅଛନ୍ତି ଇନ୍ସପେକ୍ଟରମାନେ ତାଙ୍କ ସହିତ ଆଲୋଚନା କରୁଛୁ। ପୌରାଞ୍ଚଳରେ ଦୀର୍ଘଦିନ ଧରି ଜନପ୍ରତିନିଧିଙ୍କ ଅନୁପସ୍ଥିତି ଓ ସରକାରୀ ଅଧିକାରୀ ଅଞ୍ଚଳ ପ୍ରତି ଦୃଷ୍ଟି ନ ଦେବା ଫଳରେ ଆଜି ଡେଙ୍ଗୁ ମହାମାରୀ ରୂପ ଧାରଣ କରିବାକୁ ବସିଛି। କୋରାପୁଟରୁ ଗୋପାଳ ପାଢ଼ୀ, ନାରାୟଣପାଟଣାରୁ ବଂଶୀଧର ହାଲୁଆ ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବୁଲେଟିନ୍ ସମୟ, ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ଖବରକୁ। ଜଳସମ୍ପଦ ବିଭାଗ ପାଲଟିଛି ଠିକାଦାର ପୋଷା ବିଭାଗ, ଆଉ ଏଠି ଏମିତି ବିକାଶ କାମ ଚାଲିଛି ଯାହା ଦେଖିଲେ ବିଶ୍ୱାସ କରିହେବ ନାହିଁ। ମାଟି ଉପରେ ସିମେଣ୍ଟ ଘଷି ଠକି ନେଇଛନ୍ତି 6 କୋଟି ଟଙ୍କା, ଆଉ କେନାଲ କାମ ଏମିତି ହୋଇଛି ପାଣି ଆସିବା ପୂର୍ବରୁ କେନାଲରୁ ଖସିଲାଣି ଫଡ଼ା ଫଡ଼ା ପଲସ୍ତରା। ସେପଟେ ଠିକାଦାର ଟଙ୍କା ନେଇ ମାଲେମାଲ ହେଉଥିବା ବେଳେ ଠିକାଦାରଙ୍କୁ ସୁରକ୍ଷା ଦେବାରେ ଲାଗିଛନ୍ତି ମନ୍ତ୍ରୀ, ସଚିବ, ବିଧାୟକ। ଏନେଇ ଚାଷୀମାନେ ଅଭିଯୋଗ କରିବା ପରେ ଏବେ ପ୍ରଶ୍ନ ଉଠିଛି ପିସିର ସୌଦାଗର କିଏ। ଆସନ୍ତୁ ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ, ରଘୁନନ୍ଦନଙ୍କ ଆଶୀର୍ବାଦ। ପିସି ସୌଦାଗର ରାଜସ୍ୱ ଲୁଟ୍ର ବାଦଶାହା, ପୁଣି ଚର୍ଚ୍ଚାରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ। ମାଟିରେ ସିମେଣ୍ଟ ମାରି 6 କୋଟି ଚଳୁ, ଚାଷୀଙ୍କୁ ଧୋକା। ପାଣି ଆସିବା ପୂର୍ବରୁ ଭୁଶୁଡ଼ି ଗଲା ସିମେଣ୍ଟ ବନ୍ଧ। ରାଜନେତା, ଠିକାଦାର ଓ ଅଫିସରଙ୍କ ତ୍ରିକୋଣିଆ ମଧୁଚନ୍ଦ୍ରିକାରେ ଲୁଟ୍ ହେଲା ରାଜ୍ୟ ରାଜକୋଷ। ପୁଣି ବିବାଦରେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ, ଆଉ ବିବାଦରେ ବିଧାୟକ ସରୋଜ ମେହେର। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହେଉଛି ବିକାଶ କାମ, ଆଉ କେମିତି ଚାଲିଛି ପିସି କାରବାର। ଏ ହେଉଛି
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଗଞ୍ଜାଧର ପ୍ରକଳ୍ପ। ଆଶା ଥିଲା ପ୍ରକଳ୍ପ ମାଧ୍ୟମରେ ହଜାର ହଜାର ଚାଷ ଜମିକୁ ପାଣି ମାରିବ। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଉଭୟ ବାମ କେନାଲ ଓ ଡାହାଣ କେନାଲର ଯୋଜନା କରାଯାଇଥିଲା। ଅଟକଳ ପରିମାଣ ଥିଲା 6 କୋଟି ଟଙ୍କା। 2020 ଡିସେମ୍ବର ମାସରୁ କାମ ଆରମ୍ଭ ହୋଇଛି। ଡାହାଣ ପାର୍ଶ୍ୱ କେନାଲ କାମ ସରିଛି ଓ ବାମ ପାର୍ଶ୍ୱ କେନାଲ କାମ ପ୍ରାୟ 50% ହୋଇଛି। କିନ୍ତୁ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ପ୍ରକଳ୍ପ। ନିମ୍ନମାନର କାମ ଯୋଗୁଁ ଗଦା ଗଦା ସିମେଣ୍ଟ ଅତଡ଼ା ଖସି ପଡ଼ୁଛି, ହାତରେ ସିମେଣ୍ଟ ଧରିଲେ ମୁଣ୍ଡ ହୋଇଯାଉଛି। ଚାଷୀଙ୍କ ଜମିକୁ ପାଣି ବଦଳରେ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟକୁ ଯାଇଛି ମୋଟା ରକମର ପିସି। 7 ମାସରେ ଠିକା ସଂସ୍ଥା 2 କୋଟି ଟଙ୍କା ଉଠାଇ ସାରିଛି। କିନ୍ତୁ କେନାଲ କାମକୁ ଦେଖିଲେ ଯେ କେହି ବି ତାଜୁବ ହୋଇଯିବେ, ସରକାରୀ ଟଙ୍କାକୁ ମିଳିମିଶି ଲୁଟ୍ କରିବାର ଏ ଦୃଶ୍ୟକୁ ଦେଖି। କେବଳ ମାଟି ଉପରେ ସିମେଣ୍ଟ ମାରି ବିଲ୍ କରିବାରେ ବ୍ୟସ୍ତ ଠିକାଦାର, ଆଉ ତାଙ୍କୁ ବିଧାୟକ ସୁରକ୍ଷା ଦେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କାନାଲ ତ ଆଜ୍ଞା ସବୁ ଭୁଲି ଯାଉଛେ, କିଛି ଆରମ୍ଭ ହେବାର ତାହେଲେ ଆଜ୍ଞା ସବୁ ଠାନ୍ ଠାନ୍ ଫାଟି ଯାଉଛେ, ଠାନ୍ ଠାନ୍ ଭୁଲି ଯାଉଛେ, ହଲକା କାମ କରୁଛ ଯେନ୍ ପଦେ କହିବେ ସେମାନେ ଆମେ ତମେ କାଣ ଜାଣିଛ ବୋଲି ଲୋକ ଭୁଟାନ ପକଉଛ। କାମ ତ ଭଲ ହେବାର ନାଇଁ ଆଜ୍ଞା, ପୁରା ଡୁପ୍ଲିକେଟ୍ ହେଇଛେ, ମାନେ କୋଡ଼ିଏ କୋଡ଼ିଏ ଟଙ୍କା ଖର୍ଚ୍ଚ ହେଇକରି ବି ଭଲ ନାଇଁ ହେବାର। ତାନ୍ ମାନେ ଡବଲ ଚାଷ ହେବାର କଥା ଯେନ୍ତା ହେଉଥିଲେ ଆମେ ଭାବୁଥିଲୁ ଯେ ଡବଲ ଚାଷ ହେବା ବୋଲି, ଡବଲ ଚାଷ ବି ହୁଏ, ସିଙ୍ଗଲ ବି ହୁଏ ନା ଆଜ୍ଞା। ପ୍ୟାନ୍ ପୁରା ପ୍ୟାନ୍ ତ ଆସିନି ପାରେ ନା, ପୁରା କେନାଲ ତ ପୁରା ଫାଟି ଫାଟି ଯାଇଛି ବିଲକୁଲ, ଇଏନ ପ୍ୟାନ୍ ବେଶୀ ଆସିଲା ବୋଲି ଫାରି ବି ଦେବା। ଯେଉଁ ଲକ୍ଷ୍ୟ ନେଇ ସରକାର 6 କୋଟି ଦେଲେ ତାହା ଏବେ ପୂରଣ ହେବ ନାହିଁ, କାହିଁକି ନା କାମ ସରିବା ପୂର୍ବରୁ କେନାଲର ଅବସ୍ଥା ଏପରି। ଆଉ ଥରେ ନଜର ପକାନ୍ତୁ କେନାଲର ଦୃଶ୍ୟ ଉପରେ, କେଉଁଠି ସିମେଣ୍ଟ ଫାଟିଗଲାଣି ତ ଆଉ କେଉଁଠି ଖଣ୍ଡ ଖଣ୍ଡ ସିମେଣ୍ଟ ପଲସ୍ତରା ଉଠୁଛି। ହେଲେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସେ ଦେଉଛନ୍ତି ମାପିଚୁପି ଉତ୍ତର। କେନାଲ କାମଟା ସବୁ ହଲକା କରିଦେଇଛନ୍ ଆଜ୍ଞା, ଫାଟି ଫୁଟା ସବୁ ଗଲାନ, କୋଟି କୋଟି ଟଙ୍କାର କାମ କେତିକିରିଆ ହଲକା କାମ କରିଦେଇଛନ୍। ଆର୍ ପ୍ୟାନ୍ ଟିକେ ପ୍ୟାମ ବୋଲି ଆମେ ଯେନ୍ ଆଶା କରୁଥିନୁ, ପ୍ୟାନ୍ ଟିକେ ବି ନେଇ ପାଇପାରୁ। ହଁ, ଅଭିଯୋଗ କଲେ ବି ନିକେ ଆଜ୍ଞା ନେଇ ଆସ୍ବାର କି ଦେଖି। ଘଟଣାସ୍ଥଳରେ ମୁଁ ତ ଦେଖିଲି ସେ ଆକ୍ଚୁଆଲିରେ ଫାଟି ଯାଇଛି, କିଛି ପର୍ସନ୍ କ୍ରାକ୍ ପଡ଼ିଯାଇଛି, ଫାଟି ଯାଇଛି। ଆଉ କାମଟା ଏବେ ବର୍ତ୍ତମାନ ଅନ୍ଗୋଇଂ ଅଛି ଯେହେତୁ, ସେଥିପାଇଁ କଣ୍ଟ୍ରାକ୍ଟରକୁ ମୁଁ ଇନ୍ଷ୍ଟ୍ରକ୍ସନ୍ କରିଛି ଯେ ସେଗୁଡ଼ାକ ସବୁ ବାହାର କରିକି ପୁରା ପୁନର୍ବାର ପୁରା ରିକନଷ୍ଟ୍ରକ୍ସନ୍ ଟୋଟାଲି ଫାଉଣ୍ଡେସନ୍ ତରଫରୁ ହିଁ ଷ୍ଟାର୍ଟ କରିକି ଭଲ ଭାବରେ କାମ କରିବା ପାଇଁ କହିଛି, ମୁଁ ଇନ୍ଷ୍ଟ୍ରକ୍ସନ୍ କରିଛି। ନିଜ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏମିତି ଦୁର୍ନୀତି, କେମିତି ଚୁପ୍ ହୋଇ ବସିଛନ୍ତି ବିଧାୟକ ସରୋଜ ମେହେର, କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, ଆଉ କାହିଁକି ଚୁପ୍ ବସିଛନ୍ତି ଖୋଦ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଆଣ୍ଡ ଟିମ୍। ଗୋଟିଏ ପଟେ ସରକାର ପିସି ମଷ୍ଟ ଷ୍ଟପ୍ କଥା କହୁଥିବା ବେଳେ ପିସି କାରବାର ଧଜିଆ ଉଡ଼ୁଛି ବଲାଙ୍ଗୀରରେ। ଗ୍ରାଉଣ୍ଡରୁ ଲୋକସଭା ଭବନ ଯାଏ ଲମ୍ବିଛି ଦୁର୍ନୀତିର ଚେର। ଆଉ ଏହି ଘଟଣା ପରେ କେବେ ହେବ ଆକ୍ସନ, ଆଉ କେବେ ଚାଷୀଙ୍କୁ ମିଳିବ ତାଙ୍କର ହକ୍, ତା ଉପରେ ରହିଛି ସମସ୍ତଙ୍କ ନଜର। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ସହ ବଲାଙ୍ଗୀର ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଫଟୋକୁ ଅଧାରାତିରେ ରାସ୍ତାକୁ ଫିଙ୍ଗିବାକୁ ନେଇ ତେଜୁଛି ଅସନ୍ତୋଷ। ଖୋଦ୍ ଜଗତସିଂହପୁର ବିଜେଡି ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିବା ବେଳେ ବିଜେଡି କାହିଁକି ଚୁପ୍ ବସିଛି, ପ୍ରଶ୍ନ ଉଠାଇଛନ୍ତି ଦଳିତ ସଂଗଠନ। ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ଏହାକୁ ନେଇ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘ। ସେପଟେ ରାତି ଅଧରେ ମହିଳାଙ୍କୁ ଆକ୍ରମଣ କରିଥିବା ମିଟୁ ଏବେ କାହା ସୁରକ୍ଷାରେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିବାଦକୁ ଆସିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ମନ୍ତ୍ରୀ ରଘୁନନ୍ଦନ ଦାସ। ମା ପାଇଁକି ମିଶନ ଶକ୍ତି କରୁଛୁ, ମା ପାଇଁ ସବୁ ଅଜାଡ଼ି ପକଉଛୁ, ତାହେଲେ ଏଇ କ'ଣ ହେଉଛି ତାଙ୍କର? ଏଇ ହେଉଛି ଖଣ୍ଡା ତଲୱାର ବୁଲେଇକିରି ମା ମାନଙ୍କୁ ମାରିବା, ଏଇଟା ହେଉଛି କ'ଣ ସେମାନଙ୍କର ଗୁଣ୍ଡାରାଜ ମାନଙ୍କର? ଏଇ ହେଉଛି ତାଙ୍କର ଶିକ୍ଷା ପାଇଛନ୍ତି ରାଜ୍ୟ ସରକାର ନବୀନ ବାବୁଙ୍କ। ଆମ୍ବେଦକରଙ୍କୁ ଅପମାନ କେମିତି ସହିଛି ବିଜେଡି? ସମ୍ବିଧାନ ପ୍ରଣେତାଙ୍କୁ ରାସ୍ତା ଉପରେ ଫିଙ୍ଗିଲେ ଖୋଦ ନିଜ ଦଳର ନେତା, ଆଉ ଏହାକୁ କେମିତି ସହିଲା ବିଜେଡି? କାହିଁକି ନିଜ ଦଳର ନେତାଙ୍କ ବିରୋଧରେ ନେଉନାହିଁ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଜଗତସିଂହପୁର ନାଉଗାଁରେ ଦୁର୍ନୀତିକୁ ନେଇ 3 ପଞ୍ଚାୟତ ବାସିନ୍ଦା ଆନ୍ଦୋଳନ ଚଳାଇଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମର୍ଥକମାନେ ମହିଳାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। କେବଳ ମହିଳାଙ୍କୁ ଆକ୍ରମଣ କରିନଥିଲେ, ବରଂ ଖଣ୍ଡା ତରୱାଲ ବୁଲିଲା ଅଧାରାତିରେ। ବ୍ଲକ ସମ୍ମୁଖରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକମାନେ ଆତଙ୍କ କରିବା ସହ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋକୁ ଫିଙ୍ଗି ଦେଇଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ରାସ୍ତା ଉପରେ ପଡ଼ିଛି ସମ୍ବିଧାନ ପ୍ରଣେତାଙ୍କ ଫଟୋ, ଆଉ ବିଜେଡି ନେତାଙ୍କ ଏପରି ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଡକ୍ଟର
बी आर आम्बेदकर जहाँ को आम पूजा करुचु तांक फटो को दळी चकटी फोपाड़ दे जोटा कि आपणकर गणमाध्यम से आम समस्ते से अनुभव करजे कहतु यहाँ हूँ केवल कौन से अपमान है भारत बर्षर समस्त अपमान कारण नुह यहाँ लज्जादायक कथ नुह स्थानीय विधायक कि कौन ये लज्जादायक कारण नुह तो नेता तर तो मंत्री तर तो सब तर तो शासन प्रशासन समस्त हाथ में कौन पाई आरेस्ट करमें से कथा केमी कह निंदन ये सरकार को आम छी कहचु ये सरकार को आम बहुत निंदन करुचु जहाँफल डॉक्टर भीमराव आंबेडकर जहाँ को कोलंबिया एम्बेसिटी टॉपर बोली कहते सी जे कि विश्वरत्न बोली जहाँ को कहते जहाँ को समस्ते विश्वर समस्ते जहाँ को मानुंट जहाँफल आईन चली जहाँफल कोर्ट संविधान सब जिनस चली जहाँफल आज लोक सबकि सम्मान पाईपार सबकि चली आईन बल से आईन निर्माता को फोपाड़ी दे फिंगी दे नरेगा महादुर्नीति विधायक छत्रछाया तले चली योजनार हरिलुट आक प्रतिवाद कले करागला आक्रमण आई घटन मुख्य कहुआ मिट्टु बारिक एवं क्या सुरक्षा ताक उठी प्रश्न सेपटे बीजेडी नेता आंबेदकर फटो को फिंगा फोपड़ा करने को नहीं मुह खोली दलित संगठन और नेता तुरंत यह दृष्टि नदे आग को आंदोलन होती चेतावनी भारत रत्न बाबा साहब आंबेडकर प्रतिमूर्ति जो फटो को भांगिले फोपाड़े चेयर भंगारुजा कले स्त्री लोक मान मारे ये दुख लज्जार घटना ओडिशा रे एभली बिहार भली उत्तर प्रदेश भली घटना जो व्यापुची ठीक नुह दुखर कथा आप देखिथे देशर संविधान प्रणेता भारत रत्न फटो को जो भली भाव फोपड़ा फोपड़ी कर पादरे दळीचंती ये घटना बयान करुची ओडिशा रे आईन श्रृंखला परिस्थिति विपर्यस्त होडा जगत सिंहपुर जिला प्रशासन संपूर्ण आईन श्रृंखला परिस्थिति बिगड़ी पड़ी और ये आहरी निंदनीय घटना और एसपी विरुद्ध में कार्यानुष्ठान आम दावी कर चिंता करवा दरकार भारत बर्ष आंबेडकर आज जो तर नीति आदर्श आज आज सारा संविधान आज आज ग्रहण कर सब धर्म सब ग्रंथ को नहीं आज आम से बाबा साहेब आंबेदकर को आज जो प्रत्याख्यान बीजेडी सरकार कर आज लोक समस्ते आज बुद्धिजीवी ठू आरंभ कर ज्ञानी मैंने आज निंदा करजेड सरकार गुंडाराज को नहीं आंबेदकर को अपमान आई घटना पर कि कार्यानुष्ठान जिला प्रशासन एवं तापर समस्त नजर जाजपुर परमेश्वर बेहरा जगत सिंहपुर मानस कानुनगो और भुवनेश्वर कविता स्वाईं का रिपोर्ट अर्गस न्यूज डाहाणी हुई लागिबा परे एबे गुणिया हुई तदंत करिबो पूर्त विभाग 78 कोटी टंकार पिचु गिला अभियान रो अभिजोग पुरी काकटपुर अंचल रो आसीबा परे बे एकथा कहिसेंती पुरी एसपी सेपटे घटना को ने राज्य सारा हईचई सृष्टि होइथिबा बले किए देउछि ठिकादार को सुरक्षा ताकुने प्रश्न उठिथिबा बले विवाद को आसीछंती मंत्री तुषारकांति बेहरा एवं तांकर गॉडफादर ब्लॉक चेयरमैन बाबू नायक अठस्तरी कोटी टंका पिचुगिला अभियान रहेब तदंत आउ तदंत करिब पूर्त विभाग प्रथमे डाहाणी होई लागिबा परे एबे गुणिया भूमिका नेबाकु जाइछि मंत्री प्रफुल्ल मल्लिक पूर्त विभाग लोकंक आखिरे आंगुली गेंजी टंका स्वाहा करिबा परे एबे निजे करिब तदंत अस्तरंग काकटपुर नयाहाट रास्ता ओ काकटपुर कोणार्क रास्तारे होइथिबा अठस्तरी कोटी टंकार महालुट कु नै सारा राज्यरे हईचय सृष्टि हेबा परे आज एने गणमाध्यम मुह खोली पुरी जिलापाल आउ तदंत हो दरकार पड़े ठिकादार विरोध में आक्शन निजी पुरी जिलापाल एग्जीक्यूटिव इंजीनियर को कही तार रिपेयर काम आरंभ करने आज ही आरंभ करने कही आउ थे रिव्यू करके जदि किसी भूल किसी खराब क्वालिटी काम है तो कॉन्ट्रैक्टर विरुद्ध भी एक्शन और इमीडिएटली रिपेयर कर अस्तरंग काकटपुर नयाहाट 56 कोटी टंकार रास्ता और काकटपुर कोणार्क 22 कोटी टंका रास्ता कामरे दुर्नीति होइथिबार अभियोग आसीथिला आउ विवाद को आसीथिले खोद स्थानीय विधायक तथा मंत्री तुषारकांति बेहरा और ब्लॉक चेयरमैन बाबू नायक तुषार और बाबूंक जोड़ी छत्र छाया तले ठिकादार बालकृष्ण महांती निम्नमानर काम करथिले आउ घटनारे विवाद को आसीथिले खोद पूर्त विभाग मंत्री प्रफुल्ल मल्लिक आरंभ करी
ଦଳିଆ କର୍ମଚାରୀ ଯାଏଁ ହାତରେ ଉଠିଥିଲା ଫଡ଼ା ଫଡ଼ା ପିଚୁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ଅସନ୍ତୋଷ। ଆଉ ଏହି ଘଟଣାକୁ ନେଇ ଖୋଦ ପୂର୍ତ୍ତ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ଜଣଙ୍କ ଏଗ୍ନେଷ୍ଟରେ ଆଲିଗେସନ୍ ଅଛି, ତାଙ୍କ ବିରୁଦ୍ଧରେ ଯୁକ୍ତି ଅଛି, ଅଭିଯୋଗ ଅଛି, ସେ ଲୋକଙ୍କୁ କେଉଁପରି ଭାବରେ ବାରମ୍ବାର କାର୍ଯ୍ୟ ଦିଆଯାଉଛି ଏଥିରୁ ଜଣାପଡ଼ିଯାଉଛି, ସାଧାରଣରେ ଏମିତି ଜଣାପଡ଼ିଯାଉଛି ଯେ ଏଇ ଯେଉଁ କାର୍ଯ୍ୟ ଦିଆଯାଉଛି ଏଥିରେ ସମ୍ପୃକ୍ତ ଅଫିସର, ସମ୍ପୃକ୍ତ ମନ୍ତ୍ରୀ ଏବଂ ସମସ୍ତେ ସାମିଲ ଅଛନ୍ତି। ଦୁର୍ନୀତି ପଛରେ ମୁଁ କହିବି କହିଲି ନା, ବ୍ଲକ ତରଫରୁ ଯନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତି ରହିଛନ୍ତି ଏବଂ PWD ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ, କାରଣ PWD ର ନିଗରାନୀରେ, PWD ର ତତ୍ତ୍ୱାବଧାନରେ ଏ ରୋଡ଼ କାମ କରାଯାଉଛି। ପୁରୀ ଜିଲ୍ଲାରେ ପୂର୍ତ୍ତ ବିଭାଗର ମହାଦୁର୍ନୀତି ପଦାକୁ ଆସିବା ପରେ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲା BJP ର 5 ଜଣିଆ ଟିମ୍। ଆଉ ନିମ୍ନମାନର କାମ ପଦାକୁ ଆସିଥିବା ବେଳେ ଖୋଦ ଶାସକ BJD ଦଳର ଗୁଣ୍ଡାମାନେ ବିରୋଧ କରିଥିଲେ। ପୁରୀରୁ କାଳୁଚରଣ ସାହୁ ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା ବିବାଦ ପ୍ରସଙ୍ଗରେ କେତେ ସଚେତନ ରାଜ୍ୟ ସରକାର? ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଲାଗି ରହିଥିବା ସୀମା ବିବାଦର ସମାଧାନ ଲାଗି ପ୍ରକୃତରେ ରାଜ୍ୟ ସରକାରଙ୍କର ରହିଛି ତ ଆନ୍ତରିକତା? ରାଜ୍ୟ ସରକାର କ'ଣ କେନ୍ଦ୍ର ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି? ଲାଗି ରହିଥିବା ବିବାଦ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରିଛନ୍ତି ତ? ସୀମା ବିବାଦ ନେଇ ଖୋଲିଲା ରାଜ୍ୟ ସରକାରଙ୍କ ଅସଲ ମୁଖା। ବିବାଦ ଉଗ୍ର ରୂପ ଧାରଣ କରିଥିଲେ ବି କେନ୍ଦ୍ର ସରକାରଙ୍କୁ ଅବଗତ କରିନାହାନ୍ତି ସରକାର। ରାଜ୍ୟସଭାର ରିପୋର୍ଟ ସୀମା ବିବାଦ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ଆନ୍ତରିକତା ଉପରେ ଉଠାଇଲା ପ୍ରଶ୍ନ। ସୀମା ବିବାଦ ପ୍ରସଙ୍ଗରେ ସଚେତନ ନାହାନ୍ତି ରାଜ୍ୟ ସରକାର। ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ସହ ଓଡ଼ିଶାର ସୀମା ବିବାଦ ଉଗ୍ର ରୂପ ଧାରଣ କରିଥିଲେ ବି ଏହାକୁ ଗୁରୁତର ସହକାରେ ନେଇନାହାନ୍ତି ସରକାର। ଏକଥା ଆମେ କହୁନାହୁଁ, ବରଂ ରାଜ୍ୟସଭାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରଖାଯାଇଥିବା ରିପୋର୍ଟ ହିଁ କହୁଛି। ମଙ୍ଗଳବାର ରାଜ୍ୟସଭାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଦେଶର 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ବିବାଦ ଲାଗି ରହିଛି। ମାତ୍ର ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ଲାଗି ରହିଥିବା ସୀମା ବିବାଦ ପ୍ରସଙ୍ଗ ଏଥିରେ ସ୍ଥାନ ପାଇନାହିଁ। ଘଟଣା ସାମ୍ନାକୁ ଆସିବା ପରେ ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଦଳର ସାଂସଦମାନେ ବିଶେଷ କରି ଯେଉଁମାନେ କି ଛୋଟିଆ ଛୋଟିଆ କଥାରେ ଦୌଡ଼ିକି ଯାଉଛନ୍ତି, ଯାଇକି କାହାକୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭେଟୁଛନ୍ତି ବୋଲି କହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଏ ସୀମା ବିବାଦ ଉପରେ କୌଣସି ପ୍ରକାର ତାଙ୍କର ପଦକ୍ଷେପ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ କମିଟି ତିଆରି ହୋଇଛି ତା ବାବଦରେ ଏକ ଅଧ୍ୟୟନ କରି ଗୋଟେ ରିପୋର୍ଟ ପ୍ରସ୍ତୁତ ଚାଲିଛି। ମୁଁ ଭାବୁଛି ବହୁତ ଶୀଘ୍ର ସେଇ ରିପୋର୍ଟକୁ ନେଇକି ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଭେଟିବୁ। ନବୀନ ବାବୁ, ତମ କଲେକ୍ଟରମାନେ କ'ଣ କରୁଛନ୍ତି? ତମ ସଚିବମାନେ କ'ଣ କରୁଛନ୍ତି? ତମ ଡେଭଲପମେଣ୍ଟ କମିଶନର କ'ଣ କରୁଛନ୍ତି? ତମ ଚିଫ୍ ସେକ୍ରେଟେରୀ କ'ଣ କରୁଛନ୍ତି? ତମେ ରିପୋର୍ଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇପାରୁନ? ସେ ଦେଇଛନ୍ତି କିଛି ନାହିଁ। ସୀମା ବିବାଦ ଓଡ଼ିଶାରେ ଲଜ୍ଜା, ଘୋର ଲଜ୍ଜା। ଏବେ ନଜର ପକାନ୍ତୁ ସୀମା ବିବାଦକୁ ନେଇ ଖୋଦ ରାଜ୍ୟ ସରକାରଙ୍କ ତଥ୍ୟ କିଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ରଖିଥିବା ଏ ଚାରି ପ୍ରକାର ତଥ୍ୟ ଏବେ ବଢ଼ାଇଛି ଅଡୁଆ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ 2018 କହିଥିଲା ରାଜ୍ୟର 10 ଜିଲ୍ଲାର 96 ଗାଁରେ ରହିଛି ସୀମା ବିବାଦ। ପରେ 2019 ବିଭାଗ ପକ୍ଷରୁ କୁହାଗଲା କେବଳ କୋଟିଆ ଗ୍ରାମ କୁଞ୍ଜକୁ ବାଦ ଦେଲେ ଅନ୍ୟ କେଉଁଠି ବଡ଼ ଧରଣର ସୀମା ବିବାଦ ନାହିଁ। ଏବଂ ଏହାପରେ ପୁଣି ଚଳିତ ବର୍ଷ ଫେବୃଆରୀ 26 ବିଭାଗ କହିଲା 7 ଜିଲ୍ଲାର ସୀମାକୁ ନେଇ ପଡ଼ୋଶୀ ରାଜ୍ୟ ସହ ବିବାଦ ରହିଛି। ତେବେ ବିରୋଧୀ ଆଣିଥିବା ଅଭିଯୋଗର ଜବାବ ରଖିଛି BJD। ବିଜୁ ଜନତା ଦଳ ସରକାରକୁ କେବଳ ହଇରାଣ କରାଯାଇପାରିବ, ବଦନାମ କରାଯାଇପାରିବ, ସେଇଥିରେ BJP ସରକାର ସବୁବେଳେ ବ୍ୟସ୍ତ, କିନ୍ତୁ କୌଣସି ଓଡ଼ିଶାର ସ୍ୱାର୍ଥକୁ ସେ ଆଖି ରଖୁନାହାନ୍ତି, ଓଡ଼ିଶାର ସ୍ୱାର୍ଥକୁ ସେ ଦେଖୁନାହାନ୍ତି। କୋଟିଆଠୁ ନେଇ ବାଲେଶ୍ୱର ଦୀଘା ପର୍ଯ୍ୟନ୍ତ ସବୁଠି ପଡ଼ୋଶୀ ରାଜ୍ୟମାନଙ୍କ ସହ ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ମାତ୍ର ଏତେ ସବୁ ପରେ ବି ସରକାର କାହିଁକି ତଥ୍ୟ ପ୍ରମାଣ ସହ ବରିଷ୍ଠ ଯୁକ୍ତି କେନ୍ଦ୍ର ନିକଟରେ ଉପସ୍ଥାପନ କରିନାହାନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ଓ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ବୁଲେଟିନ୍କୁ ଏଠୁ ବିଦାୟ ଦିଅନ୍ତୁ, ନମସ୍କାର।